ଆରେ, ତୋର କ'ଣ ହେଇଛି? ତୁ କ'ଣ ପାଇଁ ଛିଡ଼ା ହେଇ କାନ୍ଦୁଛୁ? ମୋର ମେଟ୍ରିକ ପରୀକ୍ଷାରେ କମ୍ ମାର୍କ ରହିଛି। ଆରେ, ତୁ ତ କହୁଥିଲୁ ତୋର ଏଥର 90% ଉପରେ ରହିବ। ପୁଣି କ'ଣ ପାଇଁ କାନ୍ଦୁଛୁ? ଆରେ ନାଇଁ ନାଇଁ, ମୋର ତ 92% ଅଛି ଯେ, ବଟ୍ ମୁଁ ଖୁସି ନାହିଁ। ପୁଣି କ'ଣ ପାଇଁ ଫାଲତୁରେ କାନ୍ଦୁଛୁ? ତୋର ମନେ ଅଛି ନା ଭାଇ? ଆରେ, ତୁ ମୋତେ କ'ଣ ଭାଇ କହୁଛୁ? ତୁ କାନ୍ଦୁଥା, ମୁଁ ଚାଲିଲି। ନାଇଁ ନାଇଁ, ଶୁଣିଯା ଶୁଣିଯା। ସେ ଯୋଉ ହଗୁରା, ଆମ ଗାଁର ଯୋଉ ଡେଲି ମତେ ଯିଏ ଲାଇନ୍ ମାରେ, ସେ ଗଭର୍ଣ୍ଣମେଣ୍ଟରେ ପଢ଼ିକି ଅଣ୍ଡା ଛତୁଆ ଖାଇକି ମୋଠୁ ଅଧିକ ମାର୍କ ରଖିଛି। 95% ମାର୍କ ସେ ରଖିଛି। ଆଉ ସେ ମୋଠୁ ବହୁତ ମୂର୍ଖ, ମୋଠୁ ସେ ବହୁତ ଖରାପ ପଢ଼େ। ସେ ମୋଠୁ ଅଧିକ ମାର୍କ ରଖିଛି ସେଥିପାଇଁ, ଆଉ ମୁଁ ପ୍ରାଇଭେଟରେ ପଢ଼ିକି ପଇସା ଖର୍ଚ୍ଚ କରିକି ବି କମ୍ ମାର୍କ ରଖିଛି। ସେଥିପାଇଁ ମୋ ମନ ଦୁଃଖ। ଆରେ ବା, ଏବେ ଯିଏ ଗଭର୍ଣ୍ଣମେଣ୍ଟରେ ପଢ଼ୁଛି ସେ ମୂର୍ଖ ଛୁଆ, ଆଉ ଯିଏ ପ୍ରାଇଭେଟରେ ପଢ଼ୁଛି ସେ ପାଠୁଆ ଛୁଆ ନା? ଆଉ ଯେତେବେଳେ ବାହାଘର ଖୋଜିବ, ସେତେବେଳେ ଆମର ଗଭର୍ଣ୍ଣମେଣ୍ଟ ସର୍ଭିସ ବାଲା ପୁଅ ଦରକାର ନା? ବାহ!